ପିଲାମାନେ ବର୍ତ୍ତମାନ ତୁମମାନଙ୍କର ସବୁ ଆଡ଼ମିସନ୍ ସରିଗଲାଣି। ଆଜି ଏ ଭିଡ଼ିଓରେ ଆମେ ମୁଁ ତୁମମାନଙ୍କୁ କହିବି ଯେ ମାଟ୍ରିକ୍ ପାସ୍ ପିଲା ଏବଂ ଯେଉଁମାନେ ମାଟ୍ରିକ୍ ପାସ୍ କରିଯାଇଛନ୍ତି ଏବଂ ଯେଉଁମାନେ ମାଟ୍ରିକ୍ ପଢ଼ୁଛନ୍ତି ସେମାନେ ସ୍କଲାରସିପ୍ କେମିତି ଆପ୍ଲାଏ କରିବେ। ଯେଉଁମାନେ ମାଟ୍ରିକ୍ ପାସ୍ କରିଯାଇଛନ୍ତି ସେମାନେ ହେଲେ ସବୁ ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍, ତାହେଲେ ସେଇ ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ ପିଲାମାନଙ୍କ ପାଇଁ ଆମର ଗୋଟେ ସାଇଟ୍ ଖୋଲିଛି। ସେ ସାଇଟ୍ଟା ହେଉଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ଏଇ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆମର SC ST ଆଉ OBC ଏ ସବୁ କାଟାଗୋରିର ପିଲାମାନେ ଆମର ସ୍କଲାରସିପ୍ ଆପ୍ଲାଏ କରିବେ। ତାହେଲେ SC ଆଉ ST ଏଇ ଯେଉଁ ଦୁଇଟା କାଟାଗୋରି ପିଲା ରହିଲେ ସେମାନଙ୍କ ପାଇଁ ମାଟ୍ରିକ୍ର କୌଣସି ପରସେଣ୍ଟେଜ୍ ନାହିଁ। ଯେଉଁମାନେ କି 33% ରଖିଥିଲେ ବି ଏ ସ୍କଲାରସିପ୍ ଆପ୍ଲାଏ କରିପାରିବେ, କିନ୍ତୁ OBC ପିଲାମାନଙ୍କ ପାଇଁ ମିନିମମ୍ ପରସେଣ୍ଟେଜ୍ ହେଉଛି ଆମର 50%। ଯେଉଁମାନେ 50%ରୁ ଏବଭ୍ ରଖୁଥିବେ ସେମାନେ ଏ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଏବଂ ଆଉ କ'ଣ ନା, OBC ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଆଉ ଗୋଟିଏ କ୍ରାଇଟେରିଆ ହେଉଛି କ'ଣ ନା, ତାଙ୍କ ପିତାମାତାଙ୍କର ଇନକମ୍ 5 ଲକ୍ଷ ଟଙ୍କାରୁ ଅଧିକ ହୋଇନଥିବ। ଏବଂ ଏହି ସ୍କଲାରସିପ୍ଟି ଆପ୍ଲାଏ କରିବା ପାଇଁ ତୁମ ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର? ପ୍ରଥମେ ତୁମର ଆଧାରରେ ତୁମ ମୋବାଇଲ ନମ୍ବରଟା ଏଣ୍ଟ୍ରି ହୋଇଥିବା ଦରକାର, ଏଇଟା ଫାଷ୍ଟ ଜିନିଷ। ଦ୍ୱିତୀୟ, ଆମର ମାଟ୍ରିକ୍ ମାର୍କସିଟ୍, ଆଧାର କାର୍ଡ଼, ବ୍ୟାଙ୍କ ପାସ୍ବୁକ୍ ଜେରକ୍ସ, କାଷ୍ଟ ସାର୍ଟିଫିକେଟ୍, OBC ପିଲାମାନଙ୍କ କାଷ୍ଟ ସାର୍ଟିଫିକେଟ୍, SC ST OBC ସମସ୍ତଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍। ଇନକମ୍ ସାର୍ଟିଫିକେଟ୍ଟା ତହସିଲଦାର ଠାରୁ ଆପ୍ରୁଭ୍ ହେଇଥିବା ଦରକାର। କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ଏବଂ ଆମର ରେସିଡେଣ୍ଟ ସାର୍ଟିଫିକେଟ୍, ଏତକ ହେଲେ ତୁମମାନେ ସ୍କଲାରସିପ୍ ଆପ୍ଲାଏ କରିପାରିବ। ତାହେଲେ ସ୍କଲାରସିପ୍ ଆପ୍ଲାଏ କରିବ କେମିତି? ଆମର ଗୁଗୁଲ୍ ବ୍ରାଉଜର୍ରେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ଏଇ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଉପରେ କ୍ଲିକ୍ କଲା ମାତ୍ରେ ତୁମର ଲଗ୍ଇନ୍ ପେଜ୍ ଆସିବ। ସେ ଲଗ୍ଇନ୍ ପେଜ୍ରେ ଫାଷ୍ଟ ତୁମେ ତୁମର ମୋବାଇଲ ନମ୍ବର, ଆଧାର କାର୍ଡ଼ ନମ୍ବର ଦେଇକି ରେଜିଷ୍ଟର କରିବ। ରେଜିଷ୍ଟର କଲା ପରେ ତୁମ ମୋବାଇଲକୁ ଗୋଟେ OTP ଯିବ, OTPକୁ ଏଣ୍ଟ୍ରି କରିକି ତୁମେ ପାସୱାର୍ଡ଼ କ୍ରିଏଟ୍ କରିପାରିବ। ତାପରେ ପାସୱାର୍ଡ଼ କ୍ରିଏଟ୍ କଲା ପରେ ତୁମେ ସେଇ ଆଧାର ନମ୍ବର ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବ। ଲଗ୍ଇନ୍ କଲା ପରେ 4ଟା ଫର୍ମ ଆସିବ, ସେ 4ଟା ଫର୍ମକୁ ଅତି ନିର୍ଭୁଲ ଭାବରେ ଫିଲ୍ଅପ୍ କରିବ ଏବଂ ଅପଲୋଡ଼୍ରେ ମାଟ୍ରିକ୍ ସାର୍ଟିଫିକେଟ୍ଟା ଅପଲୋଡ଼୍ କରିବ, କାଷ୍ଟ ସାର୍ଟିଫିକେଟ୍, ବ୍ୟାଙ୍କ ପାସ୍ବୁକ୍ ଜେରକ୍ସ, ଇନକମ୍ ସାର୍ଟିଫିକେଟ୍, ଏଇ 4ଟାକୁ ଅପଲୋଡ଼୍ କରିବାକୁ ତୁମମାନଙ୍କୁ ପଡ଼ିବ। ପ୍ରୋସେସ୍ ଅନୁସାରେ କିଛି ବି କଷ୍ଟ ନୁହେଁ, ପ୍ରୋସେସ୍ ଅନୁସାରେ ତାକୁ ଅପଲୋଡ଼୍ କରିଦେବ। ଅପଲୋଡ଼୍ କଲା ପରେ ଫାଇନାଲ୍ ସବମିଟ୍ କରିଦେବ। ବର୍ତ୍ତମାନ ସବମିଟ୍ କରିସାରିଲା ପରେ ତୁମ ଫର୍ମଟି ତୁମ କଲେଜକୁ ଚାଲିଯିବ ଏବଂ କଲେଜ କର୍ତ୍ତୃପକ୍ଷ ତୁମେ ଫିଲ୍ଅପ୍ କରିଥିବା ଫର୍ମଟିକୁ ଠିକ୍ ଅଛି କି ନାହିଁ ତାକୁ ଭେରିଫାଏ କରିକି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକୁ ଫର୍ୱାର୍ଡ଼ କରିବ, ହେଲା। ତା'ର ଲାଷ୍ଟ ଡେଟ୍ ହେଉଛି 31 ଅକ୍ଟୋବର, ମନେ ରଖ ପିଲାମାନେ 31 ଅକ୍ଟୋବର ଭିତରେ ଏ ସ୍କଲାରସିପ୍କୁ ସମସ୍ତେ ଆପ୍ଲାଏ କରିବ, କେହି ବି ଏଥିରୁ ଯେମିତି ବଞ୍ଚିତ ନହେବ। ଆମ ଭିଡ଼ିଓଟିକୁ ଭଲ ଭାବରେ ଦେଖିବ ଏବଂ ଯେଉଁଠୁ ତୁମର ଡାଉଟ୍ ହେଲା ତୁମେ ଆମର ଚ୍ୟାନେଲ୍ ପେଜ୍କୁ ଯାଇକି କମେଣ୍ଟ କଲେ ମୁଁ ପୁରା ଭିଡ଼ିଓଟାକୁ ଅପଲୋଡ଼୍ କରିବି। ଥ୍ୟାଙ୍କ ୟୁ।